ଜୟ ଜଗନ୍ନାଥ। ଆଜି ଛୁଆ ମନ ରଖ, ଆଜି ଆଲୋଚନା କରିବା କଳିକୁ ଡର କାହିଁକି ନା ନାଇଁ। ତମମାନେ ଜାଣିଥିବ, ଆମ ପାଖକୁ ମଧ୍ୟ ବହୁତ ଲୋକ ଫୋନ କରନ୍ତି। କ'ଣ ପ୍ରଳୟ ଆସିବ, ମରିଯିବେ, କାଳେ ମରିଯିବୁ କି, ଏମିତି ସବୁ ଭାବନ୍ତି ନା ନାଇଁ? କେଉଁ ଦିନ କ'ଣ ହବ, ଆମକୁ ସବୁ ପଚାରନ୍ତି। ଆମେ ଟିକେ କହୁ ସବୁ ଡେରି ଅଛି ବୋଲି। ଆମକୁ ମଧ୍ୟ ମନ ଦୁଃଖ କରିକି ଲୋକ କୁହନ୍ତି, ସତେ କ'ଣ ଡେରି ଅଛି? ହଁ, ସତରେ ଡେରି ଅଛି। ଆମେ ତ ବିଶାରଦ ନୁହଁ। ଯେତିକି ମହାପୁରୁଷ ତ ଅନେକ ଶାସ୍ତ୍ର ଲେଖିଛନ୍ତି, ଯେତିକି ଶାସ୍ତ୍ର ଆମ ପାଖେ ଅଛି ତାରି ଉପରେ ଆମେ ଆଲୋଚନା କରୁ। ମନେ ରଖ ଛୁଆ, ତମକୁ ବି କହୁଛୁ, ଯୁଗେ ଯୁଗେ କଳି ଅଛି, ବୁଝିହେଉଛି? ସତେ ଯଦି କଳି ନଥାନ୍ତା, ପ୍ରଭୁଙ୍କର କାହିଁକି ଅବତାର ହେଇଥାନ୍ତା? ତ୍ରେତୟାରେ ଯଦି କଳି ନଥାନ୍ତା, ପ୍ରଭୁଙ୍କର କାହିଁକି ଅବତାର ହେଇଥାନ୍ତା? ଦ୍ୱାପରେ ଯଦି କଳି ନଥାନ୍ତା, କାହିଁ ପ୍ରଭୁଙ୍କର ଅବତାର ହେଇଥାନ୍ତା ନା ନାଇଁ? କଳିରେ ଯଦି କଳି ନଥାନ୍ତା, ପ୍ରଭୁଙ୍କର ଅବତାର କାହିଁକି ହବ? ବୁଝିପାରୁଛ ନା ବୁଝିପାରୁଛ? ପ୍ରଭୁଙ୍କର ଗୋଟେ ବିଚିତ୍ର ଖେଳ। କଳିର ଗୁରୁ କିଏ ସେ? ନା ଶୁକ୍ରାଚାର୍ଯ୍ୟ। ଯଦି ପ୍ରଥମରୁ ଯଦି ଶୁକ୍ରାଚାର୍ଯ୍ୟକୁ ମାରି ଦେଇଥାନ୍ତେ, ଆଉ କଳି ଯୁଗଟା ଯୁଗେ ଯୁଗେ କଳି ରହିନଥାନ୍ତା। କାରଣ ଦାନବଙ୍କ ଗୁରୁ ହେଲେ ଶୁକ୍ର, ହଁ କି ନାହିଁ? ତେଣୁ ତାକୁ ବଞ୍ଚେଇକି ରଖିଲେ। କାରଣ କ'ଣ? ତାଙ୍କର ଲୀଳା ଖେଳା କରିବା ପାଇଁ ପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା ହେଲା। ଆଗରୁ ଆମେ କହିଛୁ, ସମସ୍ତେ ଭାବନ୍ତି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲେ ଆମେ ବଞ୍ଚିଯିବୁ। ସେଟା ସମ୍ପୂର୍ଣ୍ଣ ଭୁଲ। ଜନ୍ମ ହେଇଛ ମାନେ ନିଶ୍ଚିନ୍ତ ମୃତ୍ୟୁ। ନର ଦେହରେ ଯିଏ ଆବିର୍ଭୂତ ସିଏ ମୃତ୍ୟୁ। ବୁଝିପାରୁଛ ନା ବୁଝିପାରୁଛ? ସେଥିପାଇଁ କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ବୁଝିପାରୁଛ? ତେଣୁ ଯିଏ ଜନ୍ମ ହେଲା ସିଏ ମରିବ ଏବଂ ସେ ମୃତ୍ୟୁଟା ଅଛି କାହା ହାତରେ? ନା ଦୈବ ପାଖରେ। ତେଣୁ ମୃତ୍ୟୁକୁ ଭୟ କରିବା କଥା ନୁହଁ। ଯୋଉମାନେ ପ୍ରକୃତର ଭକ୍ତ, ସେ କେବେ ହେଲେ କଳିକୁ ଭୟ କରିବେ ନାହିଁ କି ମୃତ୍ୟୁକୁ ଭୟ କରିବେ। ଯେଉଁମାନେ ଗଡ଼ବଡ଼ିଆ, ସେମାନେ କାହାକୁ ଭୟ କରିବେ? କଳିକୁ ଭୟ କରିବେ ବା ମୃତ୍ୟୁକୁ ଭୟ କରିବେ। ଭକ୍ତ ସବୁବେଳେ ଜାଣିଛି, ମୁଁ ପ୍ରଭୁଙ୍କ ପାଖରୁ ଆସିଛି, ପୁଣି ପ୍ରଭୁଙ୍କ ପାଖକୁ ଯିବି। ହେଲା? ଯୋଉଟା ଗଡ଼ବଡ଼ିଆ ଭକ୍ତ, ସିଏ କୁହନ୍ତି, ଆମେ କୋଳି ଖାଇ ମଞ୍ଜି ପୋତିଛୁ, ଆମେ ପୁରା ଅମରତ୍ୱ ଲାଭ କରିଛୁ। ଭକ୍ତ ଜାଣିଥାଏ କ'ଣ? ମୁଁ ଜନ୍ମ ହେଇଛି, ଦିନେ ମୃତ୍ୟୁ ମୋର ନିଶ୍ଚିନ୍ତ। ତେଣୁ ତାର ଲୋଭ ମୋହ ମାୟା କିଛି ତାର ଦରକାର ନାହିଁ। ତା ଶାଗ ପଖାଳ ଭଲ ତ, ଖଣ୍ଡିଆ ଚାଳିଆ ଭଲ ତ, ଗଛ ମୂଳ ଭଲ। ଯୋଉମାନେ କ'ଣ କହନ୍ତି, ଅଭକ୍ତ, ଲୋକ ଦେଖଣିଆ ଭକ୍ତ, ସେ ସାତ ପୁରୁଷ ପାଇଁ ଧନ କ'ଣ କରନ୍ତି? ସଞ୍ଚୟ କରି ରଖିଥାନ୍ତି। କିନ୍ତୁ ସେ ଧନର କିଛି ମହତ୍ଵ ନଥାଏ। ପୁଅ ଯଦି ଯୋଗ୍ୟରେ ହେଲା, ଧନ କାହିଁ ପାଇଛନ୍ତି? ପୁଅ ଯଦି ଅଯୋଗ୍ୟରେ ହେଲା, ଧନ କାହିଁ ପାଇଛନ୍ତି? ବୁଝିପାରୁଛ ନା ବୁଝିପାରୁଛ? ତେଣୁ କଳି ସରିବ। ଆମର କ'ଣ ହେଇଗଲା? ସତ୍ୟ ଯୁଗରେ ପଞ୍ଚମହାଭୂତ ଥିଲେ, ତ୍ରେତୟାରେ ପଞ୍ଚମହାଭୂତ ଅଛନ୍ତି, ଦ୍ୱାପରେ ପଞ୍ଚମହାଭୂତ ଥିଲେ, କଳିରେ ମଧ୍ୟ ପଞ୍ଚମହାଭୂତ ଅଛନ୍ତି। ତମର ମୃତ୍ୟୁ ଯଦି ଏତି ଭୟ, ତମେ ସତ ବାଟରେ ଚାଲୁନ, ହଁ କି ନାହିଁ? ଇଆଡ଼େ ହଉଥିବା ପ୍ରଭୁ ପ୍ରଭୁ, ସିଆଡ଼େ ମୋ ପୁଅ ପାଠ ପଢ଼ିଲା ନାହିଁ, ସିଆଡ଼େ ଘର କରିବି, ଗାଡ଼ି କରିବି, ଘୋଡ଼ା କରିବି। ଗାଡ଼ି ମୋର, ଘୋଡ଼ା ମୋର, ସୁନା ମୋର, ପୁଅ ମୋର, ମାଇପ ମୋର, ଧନ ମୋର, ସବୁ ମୋର। ମୃତ୍ୟୁ ଆଉଛି, ପ୍ରଭୁଙ୍କ ପାଖକୁ ବସିବି। ନାଇଁ ରେ ବାପା, ତା ନୁହଁ। କଳି ଭାଗବତ ଠାକୁର ଅଭିନ୍ନ ସୁନ୍ଦର ବଢ଼ିଆ ଭାବେ କଲମ ଖୋଲେ। କହିଲେ, ବାପା, ସବୁ ମୋର ମୋର କାହିଁ କରୁଛ? ତୋର ବୋଲି ସଂସାରରେ କିଏ? ତୁ କହୁନୁ ମୋର ପ୍ରଭୁ। ମନୁଷ୍ୟର ମୋର ନିଜର କିଏ? ସେ ଧର୍ମ ବା ପ୍ରଭୁ। ସେଥିପାଇଁ କହନ୍ତି, ଧର୍ମ ଏକା ସିନା ମହତ ପୁଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କହନ୍ତି ନାଇଁ ନା? ମଣିଷର ସାଥୀ ସମ୍ପଦ କିଏ? ସେ ପ୍ରଭୁ ବା ଧର୍ମ। ଆଉ କ'ଣ ଏ ପୁଅ ଝୁଅ ମାଇପ ଘର ଦ୍ୱାର ଇଏ ସବୁ ତ ନିଜର, ଏଟା ମାୟା। ଠାକୁର କହିଲେ, ଅଭିନବ ସୁନ୍ଦର କଲମ କଲେ, ଏଟା ଜଗତବାସୀ, ତମେ ଯେତେ କଳିକି ଡରିବ ନାହିଁ। କାହିଁ ଡରିବ? ଯିଏ ସତରେ ଥିବ ତାର କିଛି ଅସୁବିଧା ହବ ହେଲା। ସତ୍ୟ କ'ଣ ମନେ ରଖିଥା। ଗୋଟେ ତାଲବେଶ ସତ୍ୟ, ଗୋଟେ ମୁଦିନେଶ ସତ୍ୟ, ଗୋଟେ ହେଉଛି ଦନ୍ତେଶ ସତ୍ୟ। ତିନିଟା ସ, ତିନିଶହର ସତ୍ୟ କ'ଣ? ତାଲବେଶ ସତ୍ୟ, ସତ୍ୟ ହେଉଛି ଶକ୍ତି। ହେଲା, ଯଦି ଦେହରେ ବଳ ନଥିବ ତ ହାତ ସବୁ ଚଳିପାରିବ? ଶକ୍ତି ବୋଲନ୍ତି ମା। ଯଦି ଜଗତରେ ମା ନ ରହିବ, ତମେ ଚଳିପାରିବ? ସିଏ ସତ୍ୟ। ବୁଦ୍ଧିନେଶ ସତ୍ୟ, ଯାବତ ଜନ୍ମ ତାବତ ମରଣ। ଜନ୍ମ ହେଇଛ ମାନେ ନିଶ୍ଚିନ୍ତ ମୃତ୍ୟୁ ସତ୍ୟ। ଦନ୍ତେଶ ସତ୍ୟ, ଏକ ବି ସତ୍ୟ, ନବତନୁଜ କୃଷ୍ଣ ବି ସତ୍ୟ। ତୃତୀୟ ସତ୍ୟ କ'ଣ? ପ୍ରଭୁ ସତ୍ୟ। ତେଣୁ ଠାକୁର ଅଭିନୟ ସୁନ୍ଦର କହୁଛନ୍ତି, ଜଗତବାସୀ, ତମେ ମରଣକୁ ଯଦି ଭୟ, କଳିକୁ ଯଦି ଭୟ, ତମେ ସତ୍ୟରେ ଚାଲୁନ। କହିଲେ, ସତ୍ୟକୁ ଧରିଥିବ ଯେହି, ତାକୁ ତାରିବି ନିଶ୍ଚୟ ମୁହିଁ। ଲୋକ ଦେଖାଣିଆ ଭକ୍ତ ହେଲେ କିଛି ମହତ୍ଵ ନାହିଁ। ଆଗକୁ ଆଉଛି ପରୀକ୍ଷା ବେଳ। ଯିଏ ବଞ୍ଚିକି ଥିବ ସେ ପରୀକ୍ଷା ଦେବେ। କ'ଣ ନା, ଯିଏ ସତ୍ୟକୁ ଧରିଥିବ। ବୁଝି ହଉଛି ନା? ତାକୁ ପ୍ରଭୁ ନିଶ୍ଚୟ ତାରିବେ। ସେଥିପାଇଁ ଭୀମ ଭୋଇ କହିଲେ, ପ୍ରଭୁ, ସତ୍ୟରେ ଆସିଛି, ସତ୍ୟରେ ଯିବି, ମତେ ଏହି ବର ଦିଅ। ବୁଝିପାରିଲେ ନା ବୁଝିପାରିଲେ? ତେଣୁ କଳି ସରୁ, କଳିକି ଭୟ କର ନା। କଳି ସରିଗଲା କ'ଣ ହେଇଗଲା? ପଞ୍ଚମ ଆଉ ଗୋଟେ କୁଆଡ଼େ ପଳେଇଯିବେ? ଯୋଉ ଆକାଶ ସେଇ ଆକାଶ, ଯୋଉ ପବନ ସେଇ ପବନ, ଯୋଉ ବୃକ୍ଷ ତରୁ ତୃଣ ସବୁ ଯେମିତି ଥିଲେ ସେତେବେଳେ ସେମିତି ଅଛନ୍ତି। ଯୋଉମାନେ ସତ୍ୟକୁ ନ ଧରିଥିବେ, ତାଙ୍କର କୋକୁଆ ଭୟ ଲାଗିବ, କାଳେ ମରିଯିବା କି, ଅମକ ହବ କି, ସମକ ହବ କି। ବୁଝିପାରୁଛ ନା ବୁଝିପାରିଲ? ତେଣୁ ସତ୍ୟଟାକୁ ଯିଏ ଧରିଥିବ, ଯିଏ ପ୍ରଭୁଙ୍କର କର୍ମ କରୁଥିବ, ନିଷ୍କାମବାଦରେ ଥିବ, ସିଏ କ'ଣ ହେଇଯିବ? କୂଳକୁ ବିହନ ହବ। ନହେଲେ ନାହିଁ। ତମେ ସମୁଦ୍ର ମଝିରେ ଯଦି କାଚ ଘର କରି ଭିତରେ ପଶ, ସେ ଦମ ତମକୁ ଛାଡ଼ିବ ନାହିଁ। ବୋଲ ଆନନ୍ଦିକ ହରି।